ପଢୁଛି ତାତି ଏବଂ ଆଗାମୀ 2-3 ଡିଗ୍ରୀ ଆହୁରି ତାତି ବଢ଼ିବାର ଆଶଙ୍କା ରହିଛି ଯାହା ପାଣିପାଗ ବିଭାଗ ଆମକୁ ସୂଚନା ଦେଉଛି। ଆଜି ସକାଳରୁ ଯଦି 8:30 ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ତାପମାତ୍ରା ଦେଖିବେ ତାହେଲେ 30 ଡିଗ୍ରୀ ଉପରକୁ ଛୁଇଁଛି ସମସ୍ତ ତାପମାତ୍ରା ଏବଂ 34.8 ଡିଗ୍ରୀ ସହ ଭବାନୀପାଟଣା ସବୁଠୁ ଉତ୍ତପ୍ତ ଥିଲାବେଳକୁ ତାଳଚେର 34.4 ଡିଗ୍ରୀ ସେଲସିୟସ ରହିଛି ଏବଂ ବାଲେଶ୍ୱର ରହିଛି 34 ଡିଗ୍ରୀ ସେଲସିୟସ। ସେଭଳି ଆମେ ଯଦି ବାରିପଦା ଜିଲ୍ଲାର କଥା କହିବା ତାହେଲେ ବାରିପଦା 33.6 ଡିଗ୍ରୀ ସେଲସିୟସ ରହିଛି ଏବଂ ଭୁବନେଶ୍ୱର ତାଠୁ ଟିକେ କମ୍ ହେଲେ ବି ତାତି ରହିଛି 33.4 ରହିଛି। ଏଇଟା ହେଉଛି 8:30 ସମୟ ପରର ଯାହା ତାପମାତ୍ରା ଏବଂ ଚାନ୍ଦବାଲି ଏବଂ ଜଗତସିଂହପୁରକୁ ଯଦି ଆମେ ଯିବା ତାହେଲେ ଚାନ୍ଦବାଲି ଏବଂ ଜଗତସିଂହପୁର ଉଭୟର ଟେମ୍ପରେଚର ସମାନ ରହିଛି 33.2 ଡିଗ୍ରୀ ରହିଛି। ହୀରାକୁଦ ଆଡ଼କୁ ଆମେ ଯଦି ଯିବା ସେଠି ରହିଛି 32.8, କେନ୍ଦୁଝର ଓ ଝାରସୁଗୁଡ଼ାରେ 32.4 ଡିଗ୍ରୀ ରହିଛି କିନ୍ତୁ ଟିଟିଲାଗଡ଼ ବୌଦ୍ଧ ଏବଂ ପୁରୀରେ 32 ଡିଗ୍ରୀ ଛୁଇଁଛି ପାରଦ। ସକାଳ 8:30 ପରର ଯାହା ଟେମ୍ପରେଚର ରହିଛି ଏଭଳି ରହିଛି କିନ୍ତୁ ଦିନ ବଢ଼ିବା ସହିତ ଖରା ବଢ଼ୁଛି, ତାତି ବଢ଼ୁଛି ଏବଂ ଲୋକେ ଘରୁ ବାହାରକୁ ଯିବା ପାଇଁ ଇତିତାହି ହୋଇଯାଉଛନ୍ତି। ତେବେ ନଜର ପକାଇବା ଆଜିର ଡାଟା ଉପରେ କ'ଣ ସବୁ ରହିଛି ଏବଂ ଯାହା ଡାଟା କହୁଛି କି ଆଗାମୀ 2 ଦିନ ମଧ୍ୟରେ ଆହୁରି ଯେହେତୁ ଟେମ୍ପରେଚର ବଢ଼ିବ ସେଥିପାଇଁ ବିଭିନ୍ନ ସ୍କୁଲ ଯେଉଁ ଘରୋଇ ରହିଛି ସରକାରୀ ଏବଂ ବେସରକାରୀ ସ୍କୁଲ ଗୁଡ଼ିକୁ ବନ୍ଦ କରି ଦିଆହେଇଛି କାହିଁକିନା ଖରା ଦିନକୁ ଦିନ ବଢ଼ୁଛି ଏବଂ ତା ସହିତ ଟେମ୍ପରେଚର ବଢ଼ିବା ସହିତ ଲୋକେ ଯିବା ଆସିବା ତାଙ୍କ ପାଇଁ ଗୋଟେ ପ୍ରକାର ମୁସ୍କିଲ ହୋଇଯାଉଛି। ଏଭଳି ସ୍ଥିତିରେ ସ୍କୁଲ ଯେଉଁ ରହିଛି ପ୍ରାଇଭେଟ ସ୍କୁଲ ହେଲା କି ଘରୋଇ ଯେଉଁ ସରକାରୀ ସ୍କୁଲ ହେଲା ସବୁକୁ ବନ୍ଦ କରି ଦିଆହେଇଛି। 3 ଦିନ ସ୍କୁଲ ବନ୍ଦ ହୋଇଛି ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏହି ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। 18, 19 ଏବଂ 20 ଏ 3 ତାରିଖ ଯାଏ ରାଜ୍ୟର ସବୁ ଯାହା ସ୍କୁଲ ଅଛି ସେସବୁ ଛୁଟି ରହିବ, ରାଜ୍ୟ ସରକାର ଏହା ଘୋଷଣା କରିଛନ୍ତି। ସବୁ ସରକାରୀ, ବେସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ସବୁ ବନ୍ଦ ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧି ଯୋଗୁଁ ଏହି ସ୍କୁଲଗୁଡ଼ିକୁ ଛୁଟି ରହିବ। ପିଲାମାନଙ୍କୁ ଯେଭଳି ପାଠପଢ଼ାରେ କୌଣସି ଅସୁବିଧା ନ ହେବ ଏବଂ ଯିବା ଆସିବାରେ କୌଣସି ଅସୁବିଧା ନ ହେବ, ଛାତ୍ରଛାତ୍ରୀଙ୍କର ସୁବିଧା ଦେଖିକି ଏହି ଗ୍ରୀଷ୍ମକୁ ସ୍କୁଲ ଛୁଟି ରଖାଯାଇଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।